ବେସନ ଆଉ ଆଳୁ ତରକାରୀ ପାଇଁ ସାମଗ୍ରୀ ସବୁ କ'ଣ ନା, ଫାଷ୍ଟ ବେସନ, ଆଳୁ, ପିଆଜ, ଟମାଟୋ, ଲଙ୍କା, ଅଦା ପେଷ୍ଟ, ରସୁଣ ପେଷ୍ଟ, କସ୍ତୁରୀ ମେଥି, ଗୋଟି ମସଲା, ଦେନ୍ ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ମସଲାରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଦେନ୍ ଗରମ ମସଲା, ଲାଷ୍ଟରେ ଚିକେନ୍ ମସଲା। ତ ଏତିକ ସାମଗ୍ରୀକୁ ଆମେ ୟୁଜ୍ କରିକି ଆମେ କରିବା ବେସନ ଆଳୁ ତରକାରୀ। ତ ଫାଷ୍ଟ ଷ୍ଟାର୍ଟ କରିବା। ତ ବେସନଟା ରେଡ଼ି କରିବା ପାଇଁ କ'ଣ ନା, ବେସନ ନେବା, ତାପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ସ୍ଲାଇଟ୍ ହଳଦୀ ଗୁଣ୍ଡ, ଜିରା ଦେଇ ସାରିଲା ପରେ ଲଙ୍କାଗୁଣ୍ଡ ଦେବା। ତାପରେ କସ୍ତୁରୀ ମେଥି ଦେବା, ତ ତା'ର ବାସ୍ନାଟା ଭଲ ହେବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଭଲ ବା ପୁରା ଯେମିତି ଗୋଟେ ବି ବିଣ୍ଡା ଟାଇପ୍ର ନଥିବ, ଭଲସେ ପୁରା ମିକ୍ସ ହେଇଯାଉଥିବ ପୁରା। ତ ତାକୁ ଭଲସେ ମିକ୍ସ କରିଦେବା ପୁରା ସେ ବ୍ୟାଟରଟାକୁ ପୁରା। ଦେଖନ୍ତୁ, ଅଧିକ ପାଣି କରିବେନି କି ଅଧିକ କାଠୁଆ ବି କରିବେନି। ପୁରା ମୁଁ ଯେମିତି କରୁଛି, ପୁରା ଡିଟୋ ସେମିତି ହିଁ କରିବେ। ତ ଦେଖନ୍ତୁ, ଏମିତି ହିଁ ବ୍ୟାଟରଟା ରଖିବେ। ତ ବ୍ୟାଟରଟା ଆମର ରେଡ଼ି। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇରେ ତେଲ ଆଉ ତେଲ ଟିକେ ଦେଇକି ପାଣି ଗରମ କରିବା। ତ ଗ୍ୟାସ୍ଟାକୁ ପୁରା ଲୋରେ ରଖିକି ସେ ବ୍ୟାଟରଟାକୁ ଢାଳିବା। ତ ବ୍ୟାଟରଟାକୁ ପୁରା ସେମିତି ଗୋଳେଇ ଚାଲିବା, ଗୋଳେଇ ଚାଲିବା, ନହେଲେ ତଳେ ଲାଗିଯିବ। ତ ବ୍ୟାଟରଟାକୁ ଭଲସେ ଜନ୍ତିଲା ଟାଇପ୍ର ପୁରା ଜନ୍ତି ଦେବା। ଭଲରେ ପୁରା ଜନ୍ତି ହେଇସାରିଲା ପରେ ପୁରା କାଠୁଆ ହେଇଯିବ। କାଠୁଆ ପୁରା ଏମିତି ହେଇସାରିଲା ପରେ ଗୋଟେ ପ୍ଲେଟ୍ରେ ତେଲ ଦେଇକି ସେ ବ୍ୟାଟରକୁ କାଢ଼ିଦେବା। ପୁରା ପିଠା ଭଳିଆ ସାଇଜ୍ କରିକି ରଖିଦେବା। କିଛି ସମୟ ତାକୁ ଛାଡ଼ିଦେବା। ତାପରେ ତେଲ ଗରମ କରିକି ତା ଦେହରେ ଆଳୁଟାକୁ ଭଲସେ ଛାଣିଦେବା। ଏମିତି ପୁରା ବ୍ରାଉନ୍ କଲର୍ ହେଲା ଭଳିଆ ଆଳୁଟାକୁ ଛାଣିବା। ତ ଛାଣି ସାରିଲା ପରେ ଆମେ ଯେଉଁ ବେସନ ରଖିଥିବା, ତାକୁ ଭଲସେ ପୁରା ପିସ୍ ପିସ୍ କରି କାଟିଦେବା। କାଟି ସାରିଲା ପରେ ତାକୁ ପୁରା ଲୋ ଫ୍ଲେମ୍ରେ ଛାଣିବା, ଯେମିତି ଭିତରଟା ସିଝିଯିବ, ନହେଲେ କଞ୍ଚା ଟାଇପ୍ର ରହିବ। ତ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ତ ଏମିତି ପୁରା ଛାଣି ସାରିଲା ପରେ ତ କ'ଣ କରିବା ନା, କଡ଼େଇରେ ତେଲ ଦେବା। ତେଲ ଦେଇକି ଜିରା ଆଉ ଗୋଟି ମସଲା, ପିଆଜ ତାକୁ ପୁରା ଭଲସେ ଭାଜିବା। ପୁରା ପିଆଜଟା ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ଏମିତି ପୁରା ଭାଜି ସାରିଲା। ଭାଜି ସାରିଲା ପରେ ଲଙ୍କାଗୁଣ୍ଡ, ଅଦା ଆଉ ରସୁଣର ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ପରେ ତାକୁ ଟମାଟୋ ଦେବା। ଟମାଟୋ ଏସବୁକୁ ଭଲସେ ପୁରା କଷିବା, ଯେମିତି ଅଦା ଆଉ ରସୁଣର ସ୍ମେଲଟା ଟିକେ ଯିବ। ତାକୁ ଭଲସେ କଷିଲା ପରେ ଟିକେ ପାଣି ଦେଇକି ଆଉ ଟିକେ ଭଲସେ କଷିବା। ତ କଷି ସାରିବା ପରେ ଭଲସେ କଷିଲେ, କଷିଲା ପରେ ଲୁଣ ଦେବ। ଲୁଣ ଦେଇ ସାରିଲା ପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପରେ ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର, ଦେନ୍ ଲାଷ୍ଟକୁ ଚିକେନ୍ ମସଲା। ତ ଚିକେନ୍ ମସଲା ଦେଇ ସାରିଲା ପରେ ୟାକୁ ଭଲସେ ପୁରା କଷିବା। ତ ତରକାରୀର ମେନ୍ ଜିନିଷ ହେଉଛି ମସଲା। ମସଲାଟା ଯଦି ଭଲସେ କଷି ହେଇଯିବ, ତାହେଲେ ତରକାରୀର ଟେଷ୍ଟଟା ପୁରା ବେଷ୍ଟ ହେବ। ଯଦି ମସଲାଟାକୁ ଭଲସେ ନ କଷିବା, ତାହେଲେ ତରକାରୀଟା ପୁରା ଖରାପ ହେଇଯିବ। ତ ଭଲସେ ପୁରା ମସଲାଟାକୁ ଆମେ କଷିଦେବା, ଯେମିତି ମସଲାରୁ କଞ୍ଚା ଅଂଶ ପୁରା ପଳେଇବ, କଞ୍ଚା ବାସ୍ନା ଯେମିତି ଟିକେ ରହିବନି। ତ ଭଲସେ ମସଲାଟାକୁ କଷିଦେଲେ, କଷାରୁ ମାନେ ମସଲାରୁ ପୁରା ତେଲ ଯେତେବେଳେ ବାହାରିଯିବ, ସେତେବେଳେ ଜାଣିବା ଯେ ମସଲାଟା ପୁରା ଠିକ୍ସେ କଷି ହେଇଯାଇଛି। ଦେଖନ୍ତୁ, ପୁରା ଏମିତି ମସଲାଟା କଷିବେ। ତାପରେ ଛାଣିକି ରଖିଥିବା ଯେଉଁ ଆଳୁ ତାକୁ ଦେବ। ତ ସେଇଟା ଦେଇ ସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇ ଦେଇକି, ଯେମିତି ମସଲା ସହିତ ସେ ଟିକେ ମିଶିଯିବ। ତ ଏଇଟା ଟିକେ ଫୁଟିଗଲା ପରେ ତାପରେ କ'ଣ ଦେବା ନା ଛାଣିକି ରଖିଥିବା ବେସନ। ତ ଛାଣିକି ରଖିଥିବା ବେସନକୁ ଦେଇଦେବା। ତ ସବୁ ବେସନ ଦେଇ ସାରିଲା ପରେ ଆଳୁ ଆଉ ବେସନକୁ ଆଉ ଟିକେ ଭଲସେ କଷିଦେବା। ତ ଭଲସେ କଷି ସାରିବା, ମସଲାଟା ଟିକେ ଯେମିତି ସେ ସବୁ ଜିନିଷ ସହିତ ମିଶିଯିବ। ତ ଦେଇ ସାରିଲା ପରେ ପାଣି ଦେବା। ତ ପାଣି ଦେଇକି ଆଳୁ ଆଉ ବେସନକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଏ ଭଲସେ ପୁରା ସିଝି ସାରିଲା ପରେ ଆମର ରେଡ଼ି ହେଇଯିବ ବେସନ ଆଳୁ କଷା ବା ତରକାରୀ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।